ମାରିଆସୁଛି ବାତ୍ୟା ମିକ୍ଜମ୍। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟନମ୍ ମଝିରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ସମୟରେ ପବନର ସର୍ବାଧିକ ବେଗ ରହିବ ଘଣ୍ଟା ପ୍ରତି 110 କିଲୋମିଟର। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନିକଟରେ ହେବା ବେଳକୁ ଦୁର୍ବଳ ହୋଇସାରିଥିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି 5-6 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 5 ତାରିଖ ଦିନ ଏହି 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାରିଆସୁଛି ବାତ୍ୟା ମିକ୍ଜମ୍। ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଆସନ୍ତାକାଲି ଏହା ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଆନ୍ଧ୍ରର ନେଲୋର ଏବଂ ମଛଲିପଟନମ୍ ୟା ମଝିରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ସମୟରେ ପବନର ସର୍ବାଧିକ ବେଗ ରହିବ ଘଣ୍ଟା ପ୍ରତି 110 କିଲୋମିଟର। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନିକଟରେ ହେବା ବେଳକୁ ଦୁର୍ବଳ ହୋଇସାରିଥିବ, ତେଣୁ ଓଡ଼ିଶା ଉପରେ ସେତେଟା ପ୍ରଭାବ ନାହିଁ, କିନ୍ତୁ ଏହା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏ ବାବଦରେ ଆକଳନ କରିଛି। ବିଶେଷ କରି 5-6 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 5 ତାରିଖ ଦିନ ଏହି 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ବାତ୍ୟାକୁ ନେଇ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି, ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଏବଂ ଓଡ଼ିଶା ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିପାରେ, ବର୍ଷା କେଉଁ କେଉଁ ଜିଲ୍ଲାକୁ ହୋଇପାରେ ଆକଳନ କରାଯାଉଛି। ଦେଖନ୍ତୁ ରଶ୍ମିରଞ୍ଜନ, ଯଦି ବାତ୍ୟାର ଭୟ ଓଡ଼ିଶାକୁ ଯଦିଓ ନାହିଁ ବା ପବନର ଭୟ ନାହିଁ, କିନ୍ତୁ ବର୍ଷାର ଭୟ ରହୁଛି। କାହିଁକିନା ଫସଲ ଅମଳର ସମୟ ରହିଛି ଏବଂ ବିଲରେ ଧାନ ଫସଲ ହେଉ ବା ଯେକୌଣସି ଫସଲ ହେଉ, ବର୍ତ୍ତମାନ ଅମଳ ସମୟରେ ହସି ହସି ଖେଳି ଉଠୁଛି ଏବଂ ସେହି ସମୟରେ ଯେତେବେଳେ ବର୍ଷାର ଆଶଙ୍କା ରହିଛି 2 ଦିନ ଧରି, 5 ଏବଂ 6 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗୋଟେ ଆକଳନ ଜାରି କରିଛି ଏବଂ ଯେଉଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କୋରାପୁଟ, ଏହି 5 ଜିଲ୍ଲାର ଲୋକେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କାହିଁକିନା ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଶଙ୍କା ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେଉଁ ବାତ୍ୟା କଥା ଆପଣ ପଚାରୁଥିଲେ, ବର୍ତ୍ତମାନ ତାହା ସମୁଦ୍ର ଯଦି କହିପାରିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ ଅବସ୍ଥିତ ଅଛି। ଧୀରେ ଧୀରେ କ୍ରମଶଃ ସ୍ଥଳଭାଗ ମୁହାଁ ହେଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ତାମିଲନାଡୁ, ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ତାହା ସମତଳ ବା ସ୍ଥଳଭାଗକୁ ଛୁଇଁବା ସହିତ ଧୀରେ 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 ସ୍ଥଳଭାଗରେ ଉପରମୁହାଁ ହେବ ଏବଂ ଯାହା କୁହାଯାଉଛି ସମୁଦ୍ରର ପାରାଲିସ ଯାଇ ମଛଲିପଟନମ୍ ଏବଂ ନେଲୁର ଠାରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ପରେ ସ୍ଥଳଭାଗରେ ହିଁ ତାହା ଭିତରକୁ ଭିତରକୁ ଯିବ ଏବଂ କ୍ରମଶଃ ଦୁର୍ବଳ ହୋଇ ତାହା ଓଡ଼ିଶା ମୁହାଁ ହେବ ବୋଲି ଯାହା ଆକଳନ କରାଯାଉଛି। ଏମିତିକି ମାଲକାନଗିରି ଉପରେ ଏହାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିବ, ଯେମିତିକି ବର୍ଷାର ସମ୍ଭାବନା ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ଟିକେ ଅଧିକ ମାତ୍ରାରେ ରହିବ, ସେଥିପାଇଁ ସେଠାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରଶ୍ମିରଞ୍ଜନ, ଆମେ କହିପାରିବା ବାତ୍ୟାର ପ୍ରଭାବ ଯେହେତୁ ରହିଛି 5 ତାରିଖ ପୂର୍ବାହ୍ନ ବା ଆସନ୍ତାକାଲି ସକାଳ ସମୟରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳକୁ ସେ ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ରେ ପରିଣତ ହୋଇଥିବ। ବର୍ତ୍ତମାନ ସାଇକ୍ଲୋନିକ ଷ୍ଟର୍ମରେ ଯାହା ରହିଛି ତା ସିଭିୟର ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଭୀଷଣ ବାତ୍ୟା। ଅର୍ଥାତ ବିବର୍ତ୍ତନ ସେତେଟା ପ୍ରଭାବ ଓଡ଼ିଶା ଉପରେ ଅବଶ୍ୟ ନାହିଁ, କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଏ ଆକଳନ କେବଳ କରାଯାଉଛି ବର୍ଷାକୁ ନେଇ ଯାହା ଆକଳନ ଓଡ଼ିଶା ପାଇଁ। ଦେଖନ୍ତୁ ବର୍ଷାକୁ ନେଇ ଯେଉଁ ଆକଳନ କରାଯାଇଛି, ସେଥିପାଇଁ କୃଷି ବିଭାଗ କଥା କୁହନ୍ତୁ, ପାଣିପାଗ ବିଭାଗ ଯେଉଁ ଚାଷୀମାନଙ୍କୁ ସତର୍କ କରାଇଛନ୍ତି 5 ଜିଲ୍ଲାର, 5 ଜିଲ୍ଲା ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ଟିକେ ସତର୍କ କରାଯାଇଛି, କାହିଁକିନା ତାର ପ୍ରଭାବରେ ଏହି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି 5 ତାରିଖ ଏବଂ 6 ତାରିଖରେ। ସେଥିପାଇଁ ଯଦି ଫସଲ ଅମଳକ୍ଷମ ରହିଛି ତେବେ ତାକୁ ଅମଳ କରିନେବା ପାଇଁ ଏକ ପରାମର୍ଶ ମଧ୍ୟ ଦିଆଯାଇଛି। ଯଦି କଞ୍ଚା ଧାନ ଅଛି ତାକୁ ନ କାଟିବାକୁ ମଧ୍ୟ କୃଷି ଅଧିକାରୀମାନେ ସୂଚନା ଦେଇଛନ୍ତି। ସେହିପରି ଏସ୍ଆର୍ସିଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, କାହିଁକିନା ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଜାରି କରିଛି, ତଳି ଅଞ୍ଚଳରେ ପାଣି ବା ଜଳମଗ୍ନ ହେବାର ଆଶଙ୍କା ରହିଛି, କଚ୍ଚା ଘର ଭାଙ୍ଗିବାର ମଧ୍ୟ, ଭୁଶୁଡ଼ି ଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି ଏଇ ଯେଉଁ 4 ଜିଲ୍ଲାକୁ ବିଶେଷ ଭାବରେ, ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି 4 ତାରିଖରୁ 6 ତାରିଖ ଆଜି ପାଖରୁ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ତାମିଲନାଡୁରେ କିଭଳି ଭାବରେ ବର୍ଷା ପୂର୍ବରୁ ବା ପ୍ରଭାବ ଦେଖି ବାତ୍ୟା ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଲାଣି, ସେ ବାବଦରେ ଟିକେ ଆମେ ଅପଡେଟ୍ ମଧ୍ୟ ନେବା ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବାତ୍ୟା ପୂର୍ବରୁ ତାମିଲନାଡୁରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ବର୍ତ୍ତମାନ ମିଳିଲାଣି ଏବଂ ଚେନ୍ନାଇରେ ଗତକାଲି ରାତିଠାରୁ ଲଗାଣ ବର୍ଷା ହେଉଛି, ପ୍ରଭାବରେ ଅନେକ ସ୍ଥାନରେ
ପାଣି ଜମିଛି। ସହରର ଅନେକ ସ୍ଥାନରେ ଅଣ୍ଟାଏ ଉଚ୍ଚର ପାଣି ମଧ୍ୟ ଜମିବା ଦେଖିବାକୁ ମିଳିଲାଣି। ପରିସ୍ଥିତି ଏମିତି ହେଲାଣି କି ଅଣ୍ଟାଏ ଉଚ୍ଚର ପାଣି ରହିବା ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ବାଧା ଦେଖାଦେଇଛି। କିଛି ସ୍ଥାନରେ ତ ଘର ଭିତରେ ମଧ୍ୟ ପାଣି ପଶିଲାଣି। ଧୀରେ ଧୀରେ ପବନ ବଢ଼ୁଥିବାରୁ ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ମଧ୍ୟ ପଡ଼ିଛି। ସମୟ ଯେତେ ବଢ଼ୁଛି ଲୋକଙ୍କ ମନରେ ଛନକା ମଧ୍ୟ ସେତିକି ପଡ଼ୁଛି। ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ମଧ୍ୟ କିଭଳି ଭାବରେ ପାଣିରେ ବୁଡ଼ିକି ରହିଛି ଏବଂ ଯାତାୟାତରେ ବଡ଼ ସମସ୍ୟା ଦେଖାଦେଇଛି, ତା'ର କିଛି ଚିତ୍ର ମଧ୍ୟ ଆମ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ମଧ୍ୟ ଠପ୍ ହେବାକୁ ବସିଲାଣି। ଆମ୍ବୁଲାନ୍ସ ମଧ୍ୟ ପାଣିରେ ଫସିକି ରହିଛି, ତା'ର ଚିତ୍ର ମଧ୍ୟ ଆସୁଛି। ତାମିଲନାଡ଼ୁ ଏବଂ ଚେନ୍ନାଇରୁ ଏ ଚିତ୍ର ଆସୁଛି ଏବଂ ଯେହେତୁ ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ପରବର୍ତ୍ତୀ ସମୟରେ ପବନର ବେଗ ମଧ୍ୟ ବଢ଼ିବ, ଯାହା ଆକଳନ କରିଛି ପାଣିପାଗ ବିଭାଗ, କି ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ଏବଂ ବାତ୍ୟା ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ମଛଲିପଟନମ୍ ଏବଂ ନେଲୋର ମଧ୍ୟରେ, ତା'ର ପ୍ରଭାବ ଧୀରେ ଧୀରେ ବର୍ତ୍ତମାନ ଅନୁଭୂତ ମଧ୍ୟ ହେଲାଣି ତାମିଲନାଡ଼ୁ ଅଞ୍ଚଳରେ। ବିବର୍ତ୍ତନ ଯାହା ଇଏ ତାଜା ଚିତ୍ର ଆମେ ଦେଖାଉଛୁ ଯେ ତାମିଲନାଡ଼ୁରେ ବର୍ତ୍ତମାନ ବାତ୍ୟା ପୂର୍ବରୁ ବର୍ଷା ଏବଂ ଧୀରେ ଧୀରେ ପବନ ମଧ୍ୟ ଆରମ୍ଭ ହେବ ଏବଂ ବର୍ଷାର ପ୍ରଭାବ କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ରାସ୍ତାରେ କିଭଳି ଭାବରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି, ବସ୍ ଗାଡ଼ି ଚଳାଚଳ ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି, ବେଶ ସମସ୍ୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଦେଖନ୍ତୁ ବିଲକୁଲ ରଶ୍ମିରଞ୍ଜନ, ଯେତେ ଯେତେ ବାତ୍ୟା ସ୍ଥଳଭାଗ ମୁହାଁ ହେଉଛି ଏ ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ, କାହିଁକି ନା ଯାହା ଆକଳନ କରାଯାଇଥିଲା ବର୍ତ୍ତମାନ ଯେଉଁ ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି ଏବଂ ଘଣ୍ଟା ପ୍ରତି ତାହା 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁ ହେଉଛି। ଯଦି କହିପାରିବା ଆପଣ ଯେଉଁ କଥା କହୁଥିଲେ ତାମିଲନାଡ଼ୁ, ତାମିଲନାଡ଼ୁର ବା ଚେନ୍ନାଇରୁ 130 କିଲୋମିଟର ପୂର୍ବ ଦିଗରେ ବର୍ତ୍ତମାନ ବାତ୍ୟାଟି ଅବସ୍ଥିତ ରହିଛି ଏବଂ ନେଲୋର ଠାରୁ 220, ପୁଡୁଚେରୀ ଠାରୁ 200 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି ଯେହେତୁ 14 କିଲୋମିଟର ବେଗରେ ତାହା ଆଗକୁ ବଢ଼ୁଛି, ଇଏ ରହିଛି ଯାହା ଆମେ କହୁଥିଲୁ। ରାତି 2:30 ସମୟରେ ଏ ତଥ୍ୟ ଅପଡେଟ୍ ହୋଇଥିଲା, ପରବର୍ତ୍ତୀ ଅପଡେଟ୍ ଯେତେବେଳେ ଆସିବ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କାହିଁକି ନା ପାଖାପାଖି ଯେତେ ପହଞ୍ଚିବ ତାର ପ୍ରଭାବ ମଧ୍ୟ ସେତେ ଦେଖିବାକୁ ମିଳିବ। ତାମିଲନାଡ଼ୁ ପାଖରେ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ବାତ୍ୟା ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଲାଣି, ବର୍ଷା ହେଲାଣି ଏବଂ ଓଡ଼ିଶାରେ ମଧ୍ୟ ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗରେ ପରିବର୍ତ୍ତନ ଆସିବ, ପାଗ କାଉଁଳିଆ ରହିବା ସହିତ କିଛି କିଛି ଜାଗାରେ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ବିଶେଷ କରି ଯେଉଁ 4 ଜିଲ୍ଲା କଥା ଆମେ 5 ଜିଲ୍ଲା କଥା କହୁଥିଲେ, ସେ 5 ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ସମେତ ଏମିତିକି ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ରହିଛି ପାଗ ପରିବର୍ତ୍ତନ ହେବା ସହିତ ଆକାଶ ମେଘାଚ୍ଛନ୍ନ ରହିପାରେ ଏବଂ ଆଂଶିକ କିଛି ସ୍ଥାନରେ ଖାଁ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାକୁ ଛାଡ଼ିଦେଲେ ଦେଖିବା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତାର ପ୍ରଭାବ ପ୍ରଭାବ ମଧ୍ୟ ତାମିଲନାଡ଼ୁରେ ଦେଖିବାକୁ ମିଳୁଛି। ବିବର୍ତ୍ତନ ନଜର ରଖିଥାନ୍ତୁ ପାଣିପାଗ ବିଭାଗର ପରବର୍ତ୍ତୀ ଅପଡେଟ୍ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।